ଆଜି ଆମେ ଦେଖିବା କମ୍ପ୍ରେସ୍ଡ କୋକୋପିଟ୍ ଯେଉଁ ରହୁଛି ଆମର ବିସ୍କୁଟ୍ ଟାଇପ୍ର ତାକୁ ଆମେ କେମିତି ଡିକମ୍ପ୍ରେସ୍ଡ କରିବା। ତ ଆମର ରିକ୍ୱାର୍ ଅଛି ଆକ୍ଚୁଆଲି ଯେଉଁ କୋକୋପିଟ୍ର ଅଧା ଦରକାର ଅଛି, ଇଏ 5 କେଜିର ପୁରା ପ୍ୟାକେଟ୍ କୋକୋପିଟ୍ ଆସେ, ତ ଆମକୁ ଅଧା ହିଁ ଦରକାର ଅଛି। ତ ଆମେ ଏଟାକୁ କାଟିକି ଅଧା ୟୁଜ୍ କରିବୁ। ତ ଚାଲନ୍ତୁ ଦେଖିବା ତା ପ୍ରୋସେସ୍ କେମିତି କ'ଣ ହେଉଛି। ନର୍ମାଲି କୋକୋପିଟ୍ ଗୁଡ଼ା ହେଉଛି ଆମର ଯେଉଁ ନଡ଼ିଆ କତାରେ ନଡ଼ିଆ କତା ଗୁଡ଼ା ହିଁ, ତ ଆମେ ଲୋକାଲ ଲାଙ୍ଗୁଏଜ୍ରେ ଆମେ କହିପାରିବା ନଡ଼ିଆ କତା ଗୁଡ଼ାକୁ ପ୍ରେସ୍ କରି ରଖା ହେଇଛି, କାଟିକି ପୁରା ଚୁନା ଚୁନା କରିକି ତାକୁ ଆମେ କେମିତି ପୁରା ଖୋଲିଦେବା। ଖୋଲିଲା ପରେ ବହୁତ ଗୁଡ଼ାଏ ହେଇଯିବ, ଆମେ ଏଠି ଲାଗିଛୁ। ତ ଚାଲନ୍ତୁ ଦେଖିବା ଆଗକୁ ତାର ପ୍ରୋସେସ୍ ଗୁଡ଼ାକୁ। ବର୍ତ୍ତମାନ ଆମେ ତା ଉପରେ ପାଣି ପକେଇବା। ପାଣିରେ ପୁରା ବୁଡ଼େଇକି ତାକୁ ପାଣି ପୁରା ଫୁଲ୍ କରିଦେବା। ଏବଂ କିଛି ସମୟ ତାକୁ ଛାଡ଼ିଦେବା। ସେ ଯୋଉ କୋକୋପିଟ୍ ଗୁଡା ବତୁରିଯିବ, ବତୁରି ଗଲା ପରେ ତାକୁ ହାତରେ ଏମିତି ଟାଣି ଦେଲେ ସେ ଅଟୋମେଟିକ୍ ଖୋଲିଯାଏ। ପାଣିରେ କିଛି ସମୟ ବତୁରେଇକି ରଖିଦେଲେ ଆପଣ ଖାଲି ହାତ ମାରିଦେଲେ ସେ ଖୋଲିଯିବ। ତ ଦେଖନ୍ତୁ ଅଧାରୁ ଅଧିକା ଆମର କୋକୋପିଟ୍ ଖୋଲିଗଲାଣି, ଆଉ ଅଳ୍ପ କିଛି ବାକି ଅଛି, ଇଏ ବି ଏବେ ଖୋଲିଯିବ। ପାଖାପାଖି ଗୋଟେ ମାଣ୍ଡିଆ ଯେଉଁ ଆମର ଅଛି ପାତ୍ର, ସେ ସବୁ ପୁରା ଫୁଲିଗଲାଣି କୋକୋପିଟ୍ରେ। ତ ଇଏ ଡିକମ୍ପ୍ରେସ୍ଡ ହେଲା ବେଳକୁ ବହୁତ ଗୁଡ଼ାଏ ହେଇଯାଏ। ତ ଚାଲନ୍ତୁ ପୁରା ଖୋଲି ସାରିଲା ପରେ ଦେଖିବା। ତ ଦେଖନ୍ତୁ ବର୍ତ୍ତମାନ ଆମର ପୁରା କୋକୋପିଟ୍ ଡିକମ୍ପ୍ରେସ୍ଡ ହେଇ ସରିଯାଇଛି। ପାଖାପାଖି ଗୋଟେ ଆମର ଯେଉଁ ପାତ୍ର ଅଛି ପୁରା ଫୁଲ୍ ହେଇଯାଇଛି ଗୋଟେ ପାତ୍ର, ଆମେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ତାକୁ ଚିପୁଡ଼ିକି ଶୁଖାଇଦେବା, ଅଧଘଣ୍ଟାଏ ଘଣ୍ଟେ ଟିକେ ଶୁଖିଗଲା ପରେ ଆମେ ତାକୁ ରଖିନେବା ଏବଂ କୌଣସି ଚାରା ପକାଇବା ପାଇଁ ତାକୁ ୟୁଜ୍ କରିପାରିବା। ତ ଦେଖନ୍ତୁ କେମିତି ଆମେ ତାକୁ ଚିପୁଡ଼ିକି ଶୁଖାଇ ଦେଉଛୁ, ଯେଉଁ ଆମର ଚଟାଣ ଉପରେ ଅଛି କଂକ୍ରିଟ ଚଟାଣଟା, ତାପରେ ଆମେ ୟାକୁ ଶୁଖାଇ ଦେଉଛୁ। ସବୁ ପକେଇ ସାରିଲା ପରେ ତଳେ ତାକୁ ଆମେ ଟିକେ ସାଇଜ୍ କରିଦେବୁ, ଯେମିତି ପତଳା ପତଳା ହେଇକି ରହିବ ଏବଂ ଜଲ୍ଦି ଟିକେ ଶୁଖିଯିବ। ଦେଖନ୍ତୁ କୋକୋପିଟ୍ କେମିତି ପୁରା ଶୁଖିଗଲାଣି, ପୁରା ଶୁଖିଗଲାଣି ଇଏ। ଶୁଖିଗଲା ପରେ ତାଙ୍କୁ ଏକାଠି କରିକି ତାକୁ ଆମେ ୟୁଜ୍ କରିବା। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନ୍କୁ ନିଶ୍ଚିତ ଭାବେ ଦବାନ୍ତୁ। ଧନ୍ୟବାଦ।